ଭୁଲରେ ମଧ୍ୟ ମହାଦେବଙ୍କୁ ଏହି ପାଞ୍ଚଟି ଜିନିଷ ଦିଅନ୍ତୁ ନାହିଁ। ମହାଦେବ କ୍ରୋଧିତ ହୋଇପାରନ୍ତି, ନିଜ ଜୀବନ ପ୍ରତି ଆସିବ ବିପଦ, ଜୀବନ ସଙ୍କଟ, ଧନହାନି, ପ୍ରାଣପୀଡ଼ା, ପରିବାରରେ ଅଶାନ୍ତି ଲାଗିବ, ପେଟରୁ ଭାତ, ମୁଣ୍ଡରୁ ଛାତ ଚାଲିଯିବ, ଅଭିଶାପଗ୍ରସ୍ତ ହେବେ ଆପଣ। ଭଗବାନ ଶିବଙ୍କୁ କଦାପି ଏଭଳି ଏହି ପାଞ୍ଚଟି ଜିନିଷ ଅର୍ପଣ କରୁଛନ୍ତି କି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ତାର ପ୍ରଭାବରେ ଜୀବନରେ ଅଶାନ୍ତିର ବାତାବରଣ ଲାଗି ରହିବ ନିଶ୍ଚୟ। ସଂସାରରେ ସୁଖ ଜୀବନ ଅତିବାହିତ କରିବାକୁ ହେଲେ କେବେ ଏହି ପାଞ୍ଚଟି ଜିନିଷ ହଳଦୀ, ତୁଳସୀ, ସିନ୍ଦୁର, ଶଙ୍ଖଧ୍ୱନି ଓ ନଡ଼ିଆ ପାଣି ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ ନାହିଁ। କାହିଁକି ଅର୍ପଣ କରିବା ଅନୁଚିତ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭିଏନ୍ଏସ୍ ଲାଇଭ। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାରତରେ ଭଗବାନ ଶିବଙ୍କୁ ପୂଜା କରୁଥିବା କୋଟି କୋଟି ଭକ୍ତ ଅଛନ୍ତି। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ସହଜ, ସେଥିପାଇଁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଭୋଳାନାଥ ଖୁବ୍ ଶୀଘ୍ର ତାଙ୍କ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଭକ୍ତମାନେ ଶିବଲିଙ୍ଗକୁ ଅନେକ ଜିନିଷ ପ୍ରଦାନ କରନ୍ତି, ଯେଉଁଥିରେ ବେଲପତ୍ର, ଦୁର୍ଦୁରା, ଡିମିରି ଫୁଲ ଅନ୍ତର୍ଭୁକ୍ତ। କିଛି ଜିନିଷ ଅଛି ଯାହା ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏହି ବିଷୟରେ ଅଧିକ ସୂଚନା ଦେଇଛନ୍ତି, ଆସନ୍ତୁ ଜାଣିବା ସେ ଜିନିଷଗୁଡ଼ିକ ବିଷୟରେ। ହଳଦୀ, ହଳଦୀ ପ୍ରାୟ ସମସ୍ତ ଦେବତାଙ୍କ ପୂଜାରେ ଅନ୍ତର୍ଭୁକ୍ତ, କିନ୍ତୁ ହଳଦୀ ଭଗବାନ ଶିବଙ୍କ ପୂଜାରେ କେବେ ବି ଅନ୍ତର୍ଭୁକ୍ତ କରାଯିବା ଉଚିତ ନୁହେଁ। ମହାଦେବ ବୈରାଗୀ ବୋଲି ବିଶ୍ୱାସ କରାଯାଏ। ହଳଦୀ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରସାଧନ ସାମଗ୍ରୀ ଭାବେ ବ୍ୟବହାର କରାଯାଏ। ମହାଦେବ ସାଂସାରିକ ଭୋଗ ତ୍ୟାଗ କରିଛନ୍ତି, ତେଣୁ ହଳଦୀ ତାଙ୍କ ପୂଜାରେ ଅନ୍ତର୍ଭୁକ୍ତ ନୁହେଁ। ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କ ଉପରେ ହଳଦୀ ଲଗାଇବା ଦ୍ୱାରା ଚନ୍ଦ୍ର ଦୁର୍ବଳ ହୋଇଯାଏ। ସିନ୍ଦୁର, ଭଗବାନ ଭୋଳାନାଥଙ୍କ ପୂଜାରେ ସିନ୍ଦୁର କେବେ ବି ବ୍ୟବହୃତ ହୁଏ ନାହିଁ। ଶିବଲିଙ୍ଗ ଉପରେ ସିନ୍ଦୁର ଅର୍ପଣ ନିଷେଧ ବୋଲି ଧରାଯାଏ। ମହାଦେବଙ୍କ ଏକ କପାଳରେ ପାଉଁଶ ଲଗାଇବା ଏବଂ ବ୍ୟବହାର କରିବା ପାଇଁ ବିବେଚନା କରାଯାଏ। ଭଗବାନ ଶିବ ମଧ୍ୟ କପାଳକୁ ପାଉଁଶରେ ସଜାନ୍ତି। ସିନ୍ଦୁର ବିବାହିତା ମହିଳାଙ୍କର ଅଳଙ୍କାର ଭାବେ ପରିଗଣିତ ହୋଇଛି, ଏହି କାରଣରୁ ସିନ୍ଦୁର ଭଗବାନ ଶିବଙ୍କୁ ପ୍ରୟୋଗ କରିବା ନିଷେଧ। ସେହିଭଳି ଶଙ୍ଖ, ଘରେ ଶଙ୍ଖ ବଜାଇବା ଶୁଭ ବୋଲି ସମସ୍ତେ ମାନନ୍ତି। ଶିବଙ୍କ ଘରେ ପୂଜା କରୁଥିଲେ ଶଙ୍ଖ ବଜାଇବା ଅଶୁଭ ଅଟେ। ଘରେ ଶଙ୍ଖ ରଖିଥିବା ଦ୍ୱାରା ପାରିବାରିକ ଅଶାନ୍ତି ଲାଗି ରହିବ। ଭଗବାନ ଶିବଙ୍କୁ ଏକ ଶଙ୍ଖ ସେଲ୍‌ରେ ଅଭିଷେକ କରାଯିବା ଉଚିତ ନୁହେଁ। ପୁରାଣ ଅନୁଯାୟୀ ଭଗବାନ ଶିବ ଶଙ୍କରଚୂର ନାମକ ଏକ ଭୂତକୁ ହତ୍ୟା କରିଥିଲେ। ଶଙ୍ଖଟି ସମାନ ଭୂତର ପ୍ରତୀକ ଭାବେ ବିବେଚନା କରାଯାଏ। ଏହି ଭୂତ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ, ତେଣୁ ଭଗବାନ ବିଷ୍ଣୁଙ୍କ ପୂଜାରେ ତଥା ଅନ୍ୟ ଦେବତା ଏବଂ ଦେବୀଙ୍କ ପୂଜାରେ ଶଙ୍ଖ ବଜାଯାଇଥାଏ। ତୁଳସୀ, ତୁଳସୀ ଦେବୀ ଲକ୍ଷ୍ମୀଙ୍କ ରୂପ ଭାବେ ବିବେଚନା କରାଯାଏ ଏବଂ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହଭାଗୀ ଅଟନ୍ତି, ଏହି କାରଣରୁ ଭଗବାନ ଶିବଙ୍କୁ ତୁଳସୀ ଅର୍ପଣ କରିବା ନିଷେଧ ଅଟେ। ଏହା ବ୍ୟତୀତ ଜଳନ୍ଧର ନାମକ ଏକ ଭୂତର ପତ୍ନୀ ଭରିନ୍ଦାଙ୍କ ବର୍ଣ୍ଣନା ପୁରାଣରେ ଦେଖିବାକୁ ମିଳେ, ଯାହାକୁ ତୁଳସୀ କୁହାଯାଏ। ଭଗବାନ ବିଷ୍ଣୁ ତୁଳସୀଙ୍କ ଅନୁତାପକୁ ଖଣ୍ଡନ କରି ଜଳନ୍ଧର ରୂପ ଧାରଣ କରିଥିଲେ ଏବଂ ଭଗବାନ ଶିବ ଜଳନ୍ଧରକୁ ହତ୍ୟା କରିଥିଲେ। ତାପରେ ତୁଳସୀ ନିଜେ ଭଗବାନ ଶିବଙ୍କ ପୂଜାରେ ଭାଗ ନ ନେବାକୁ କହିଥିଲେ। ସେହିଭଳି ନଡ଼ିଆ ପାଣି, ମହାଦେବଙ୍କୁ ଜଳ ଅର୍ପଣ କରିବା ଶୁଭ ଅଟେ। ମହାଦେବ ତାଙ୍କ ଭକ୍ତମାନଙ୍କ ସହିତ କେବଳ ଏକ ଗ୍ଲାସ୍ ପାଣି ଅବା କ୍ଷୀରରେ ଖୁସି ହୁଅନ୍ତି, କିନ୍ତୁ ମହାଦେବଙ୍କୁ ନଡ଼ିଆ ପାଣି ଦିଆଯିବା ଉଚିତ ନୁହେଁ। ହଁ, ଆପଣ ଯଦି ଚାହୁଁଛନ୍ତି ଆପଣ ନିଶ୍ଚିତ ଭାବରେ ପୁରା ନଡ଼ିଆ ଭୋଗ କରିପାରିବେ। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ଭିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ଭିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।